নমস্কার ফ্রেন্ডস মু ভবানী ও আপনার দেখুচার মো চ্যানেল সিএস যার পুরা নাম হচ্ছে ক্রাইম স্টোরি ପୁଣି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟିଏ ନୂଆ କାହାଣୀ କାହାଣୀଟି ଓଡ଼ିଶାର ଯାହାକୁ ନେଇ ଦୁଇହଜାର ପନ୍ଦରରେ ସମଗ୍ର ଓଡ଼ିଶା ତଥା ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଦଙ୍ଗାର ପରିସ୍ଥିତି ସୃଷ୍ଟି ହୋଇଥିଲା ତ ଦର୍ଶକ ବନ୍ଧୁ ଏ କାହାଣୀ ହେଉଛି ଆତ୍ମଘୋଷିତ ବାବା সাৰথীক টোটাল ষ্ট'ৰি এই ষ্ট'ৰী মাধ্যমেৰে মই আপোনাক জনাইবি সাৰথীকৰ যোন ঠাই সবু কলা কাৰমি সেই ভূ বুল কেমি বণ্ডাওলে আৰু লোক মানে কেমি অতি জলদি তালৰে ফচি যাওঁ সাৰথী কেমিতি সাজিলে ভক্তৰ ভগৱান কেমি চে সন্তোষ শ্ৰাৱল পালি গ'লে বা সাৰথী চালু দেখিবা উনৈশ ଅଠଷଠିରୁ ଅଣସ୍ତରୀ ଭିତରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରନ୍ତି ସାରଥି ଓର ସନ୍ତୋଷ ରାଉଳ କିନ୍ତୁ ଘଟଣାକ୍ରମେ ଜୀବନ ଜୀବିକା ନିମନ୍ତେ ତାଙ୍କ ପରିବାର ଅବିବକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ାରେ ଆସି ପ୍ରସୁତି ସ୍ଥାପନ କରନ୍ତି ଏବଂ ସେଠାରେ ତାଙ୍କ ବାପା ସନ୍ତୋଷ ରାଉଳଙ୍କ ବାପା ମିଟର ରିଡ଼ର୍ ଭାବେ କାମ କରନ୍ତି ଘର ଘର ବୁଲି ଲାଇଟ୍ ବିଲ୍ ସଂଗ୍ରହ କରିବା ମିଟର ରିଡ଼ିଙ୍ଗ କରିବା କାମ ଆରମ୍ଭ କରନ୍ତି ଏବଂ ସନ୍ତୋଷ ରାଉଳ ପ୍ରଥମେ ସେଇଠାରେ ହିଁ ଗାଁ ସ୍କୁଲରେ ପାଠପଢ଼ା ଆରମ୍ଭ କରନ୍ତି ହାଇସ୍କୁଲ ପରେ ସେ ଅଟୋନମସ୍ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ତାଙ୍କର ପ୍ଲସ୍ ଟୁ ପାଠ୍ୟକ୍ରମ ଆରମ୍ଭ କରନ୍ତି କିନ୍ତୁ ସନ୍ତୋଷ ରାଉଳର ବାବା ସାରଥୀ ଶିକ୍ଷାରେ ଏତେଟା ଭଲ ନଥିଲେ ତ ସେ ସ୍କୁଲ ଛାଡ଼ିକିରି ବାହାରକୁ ପଳେଇଲେ କିଛି ପଇସା ରୋଜଗାର ଆଶାରେ ସେଠାରେ ସେ ସାତ ବର୍ଷ ରହନ୍ତି ଉଣେଇଶହ ଛୟାନବେରେ ପୁନଶ୍ଚ ସେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରନ୍ତି ଯେତେବେଳେ ସେ ଉଣେଇଶହ ଛୟାନବେରେ ଓଡ଼ିଶାକୁ ଆସନ୍ତି ସେ ପ୍ରଥମେ କେନ୍ଦ୍ରାପଡ଼ାର ବାରିମୂଳ ଜାଗାକୁ ଯାଆନ୍ତି সেটি ষাটিয়ে পঁয়ষট্টি হাজার দিয়ে গোটে বারিমূলরে গোটে জায়গা কিদ্রাপড়া আন্দিপুর রাস্তা মধ্যে পড়ে সেখানে সে এক জায়গা কি পঁয়ষট্টি ষাটে পঁয়ষট্টি হাজার দিয়ে এবং সেখানে সে তাঁর যে আশ্রম স্থাপন করতে শুনে যেতে বেড়ে সে সাত বর্ষ বাহার রইলে সে সাত বর্ষ মধ্যে সে কামাখানগর যাতে এবং সেটার ব্ল্যাক ম্যাজিক বা কলা যাদু যা আমি

ଅଲଗା କେହି ବା କରନ୍ତି ତାକୁ ଆମେ ଭଗବାନ ଆସନ ଦେଇଦେଉ ଯେଉଁ କି ଆମର ପ୍ରଥମ ଭୁଲ ତ ସେୟା ହିଁ ହେଲା ଲୋକମାନଙ୍କ ମନକୁ କିଣିବା ପାଇଁ ବାବା ସାରଥି ସନ୍ତୋଷ ରାଳ ଧୀରେ ଧୀରେ ବ୍ଲାକ୍ ମ୍ୟାଜିକ୍ ଦେଖାନ୍ତି ଯେମିତିକି ହାତରୁ ବିଭୁତି ବାହାର କରିବା ପାଦରୁ ମହୁ ବାହାର କରିବା ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଇତ୍ୟାଦି ଇତ୍ୟାଦି ସେ ଚମତ୍କାର ସବୁ ଦେଖାନ୍ତି ଲୋକମାନଙ୍କୁ ବସିଭୂତ କରିବା ପାଇଁ ଏବଂ ସହଜରେ ଲୋକମାନଙ୍କ ଗ୍ରହଣରେ ଆଦୃତି ଲାଭ କରନ୍ତି ଧୀରେ ଧୀରେ ତାଙ୍କର ପପୁଲାରିଟି ବଢ଼େ ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣିବାକୁ ପାଆନ୍ତି ତା ଭିତରେ ଗୋଟିଏ ଚ୍ୟାନେଲ ଥିଲା ଯେଉଁ ତାଙ୍କର ଯେଉଁ ପ୍ରବଚନ ହେଉଥିଲା ପ୍ରବଚନକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରେ ଯାହାଦ୍ୱାରା ସେ ଆହୁରି ଅତିପରିଚିତ ହୋଇପାରନ୍ତି ସମଗ୍ର ଓଡ଼ିଶାରେ ସନ୍ତୋଷ ଲାଳଙ୍କର ଗୋଟେ ভাল জিনিছোঁ কি সি ভাল গাই পাৰি ত' সেই জৰিয়তে সি তাৰ নিজৰ এক মিউজিক চানেল খ খোলিলে ইউটিউব চানেলা তৰ যি ট্ৰষ্ট ট্ৰষ্ট মাধ্যমেৰে হ'ব সেই ৰেকৰ্ডিং যি গীত সব কৰীতো তাত মান যো কিছু মেৰা হোৱে কি যাত্ৰা হু সেই ট্ৰষ্ট জৰিয়তে তাক বিক্ৰয় কৰ तद्वारा कला लोके त गीत शुणले तर भजन बहुत आदृति लाभ गरिरह स्वर थाहा बहुत भयो स्वर तर हिजो से म्याजिसियन नहैकरी म्युजिसिया त भयो लोक म आउरी भयो पाइँदै किन से जो बाबार पोसाकै जो भिडियो तर कलाकारनामा जो चलाउँदै ଯାହାଦ୍ୱାରା ସମଗ୍ର ଓଡ଼ିଶା ତାଙ୍କୁ ଆଜି ନିନ୍ଦା କରୁଛି ବାର ନଭେମ୍ବର ଦୁଇ ହଜାର ତେରରେ କେନ୍ଦ୍ରାପଡ଼ାର ଯେଉଁ ବାରିମୂଳ ଆଶ୍ରମ ତାର ଯେଉଁ ଆଖପାଖ ଗାଁର କିଛି ଲୋକ ପ୍ରମୋଦ କୁମାର ଦାସ ନାମକ ଏକ ଲୋକ ଏବଂ ଶ୍ରୀମଦ ସାରଥି ତାଙ୍କ ନାମରେ ଗୋଟିଏ ଆଲିଗେସନ୍ ଆଣନ୍ତି ଏବଂ କେନ୍ଦ୍ରାପଡ଼ା ପୋଲିସ ଷ୍ଟେସନ୍ରେ ଗୋଟିଏ ଏଫ୍ଆଇଆର୍ ଦାୟର କରନ୍ତି କି ସାରଥି ଜବରଦସ୍ତି ତାଙ୍କର ସମ୍ପତ୍ତି ଯେଉଁ ଜମିଜମା ଥିଲା ତାକୁ ହଡ଼ପ କରିବାକୁ ହଡ଼ପ ମାନେ କରି ନେଇଛନ୍ତି ବୋଲି ଆଉ ତତ୍କ୍ଷଣାତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ ବୋଲି ସେ ଗୋଟିଏ ଆଲିଗେସନ୍ ଆଣିଥିଲେ ସନ୍ତୋଷ ରାଓଙ୍କ ଉପରେ କିନ୍ତୁ ଠିକ୍ ତା'ର ପରେ ପରେ ବାବାଙ୍କର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ତାଙ୍କୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କ ଭକ୍ତମାନେ ରାଜରାସ୍ତାକୁ ଓହ୍ଲାଇ ଆସନ୍ତି এবং এর প্রতিবাদ মধ্যে করতে যে অ্যালিগেসন আসা তাঁক চারি অগস্ট দু হাজার পনেরো মিডিয়া একদিষ্ট নির্দিষ্ট টিভি চ্যানেল দ্বারা প্রসারিত হোয়ে কি শ্রীমদ্ সারথি মু যদি শ্রীমদ্ কে মতো খারাপ লাগু ক্ষমা করবে সারথি ওরফ সন্তোষ রাওল সে हैद्राबा र एक गोलकुंडा होटेल कसैस एक जुवतीसह रहिथि र प्रमाण मिले सेठारे जो सीसीटीवी फुटेज रे कैप्चर हुए बाबा नॉर्मल जो वेशभूषा हुने सिंपल एकदम साधा सिधा रुहन् आउँ सारथी बाबा आदि देखिथ्यो टि च्याने सारथी बाबा सबैले ह्वट ड्रेस पिन्ध बहुत भल पाँदा ह्वट ब्यानियन ह्वइट वा, कुर्ता बेकर गोटे লম্বা মা এবং সে নিজক নিজে ভগবান বলে নিজে হিং আল গোটে চ্যানেল আসুগুল প্রবচন জীবন পথ এ দেহরথ এমতি কেম ঘরে ঘরে যে সারথী ভক্তারা আদৃতি লাভ করেছিল সে যা হো তো গোলকুন্ডা হোটেল যাইবার প্রমাণ মিলে এবং সেখানে সে তিন রু পাঁচ জুলাই পর্যন্ত রুহতি एवं तिन रु पाँच भितरे भित्र होटेल रे से नभेज ए सुरापानोली जाँदाखेरि मिले त यी गणमाधम जरिया लोक म पाक आसे लोक आउरी उत्यक्त हामी जने बाबा गटे जुवतीसह रात्रिपन गर्ोटेल्तर भावरापान चिकेन तो

ଏମିତି ଏକ ଆଲିଗେସନ୍ ଆସିଥିଲା ଜଣେ ଏମ୍ବିଏସ୍ ଛାତ୍ରୀ ଯେ ତାଙ୍କ ଉପରେ ସିଧାସଳଖ ଆଲିଗେସନ୍ ଲଗାଇଥିଲେ କି ବାବା ମୋତେ ଜୋର ଜବରସ୍ତ ତାଙ୍କ ସାଙ୍ଗରେ ହୋଟେଲ ଯିବାକୁ କହିଥିଲେ ଏବଂ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଯଦ୍ଵାରା ଏ ଯେଉଁ ଖବର ଯେତେବେଳେ ମିଡ଼ିଆରେ ପ୍ରସାରିତ ହୁଏ ତତ୍କ୍ଷଣତେ ସାରା ଦେଶରେ ବିଜୁଳି ଭଳି ଖେଳିଯାଏ କଥାଟି ଏବଂ ସାରା ଦେଶରେ ସାରଥୀଙ୍କ ବିରୋଧରେ ধারণা প্রদর্শন হয়ে টায়ার জল যায় এবং পরিস্থিতি ধীরে ধীরে ডা যায়। সেতু যে এসপি লে সতীশ গাজবে ঘটনা আখি আগে রক সারা কেন্দ্রপড় করফিউ জারু করতে এবং যেমন মাও মাও দমন করা যায় সেইভাবে সেটার শহে ধারা বাদ লু করা যায় আন্দোলন এত তীব্র হল যে সরকার শেষে বাধ্য হলে

ତାଙ୍କ ଆଶ୍ରମରୁ ଗିରଫ କରାଗଲା ଯେତେବେଳେ ତାଙ୍କୁ ଗିରଫ କରାଗଲା ଧାର ଚାରିଶହ କୋଡ଼ିଏରେ ଜାଲିଆତି ଶହେ କୋଡ଼ିଏ ବି ଅପରାଧିକ ଷଡ଼ଯନ୍ତ୍ର ଏବଂ ତିନିଶହ ଏକଚାଳିଶରେ ଭାରତୀୟ ଯେଉଁ ଦଣ୍ଡବିଧି ସଂହିତା ଅଛି ଭୁଲ ପ୍ରତିବନ୍ଧକ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଥିଲା ବାବା ଗିରଫ ହେଲା ପରେ ମିଡ଼ିଆରୁ କୁହନ୍ତି କି ହଁ ମୁଁ ଯାଇଥିଲି ଆଉ ସେଠି କିନ୍ତୁ କୌଣସି ଝିଅ ସହିତ ରହିନଥିଲି বাবা কোণ জিন বা যেত সেটি গোলকুন্ডা হাটলে ফোটো ভাইরাল হয়েছে সে ফটো সে গোটে ব্লু কলর গোটে স্ট পিঁধিলে এবং জিন্ট পিলে তো সে কুথা কি বেবেকানন্দ বি প্যাট সার্ট পিঠিলে বাহারক যাওয়া মুি কোণ সবট অসুবিধা হয়ে গেল তাঁর সে ইন্টরভিউ যেতে দেখলে সে ইন্টরভিউরে জা মতো লাগু লা বাবা যেমি কিছু আলকোহল নে কথাবার্তা করছেন কোণ বাবা তাণ কেবে এমিটি বা স্বভাব কেবেমতি হয়েন বা সব শান্ত রহবা নিহতি আবশ্যকতা কিন্তু এ বাবা যে কথাবার্তা শৈলী এবং তাঁকর যে গোটে অলগা টাইপর লা লোক মানে তাঁর পাখক আসুলে আ ভক্ত মানে কোটি কোটি টাকা দান করলে তা এমিটি কি ଭାରତର ଓଡ଼ିଶାର କିଛି ରାଜନୈତିକ ନେତା ବିରୋଧୀ ହେଉ ବା ଶାସକ ଦଳର ହେଉ କିଛି ରାଜନୈତିକ ନେତା ଫିଲ୍ମ ଷ୍ଟାର ଏମାନେ ମଧ୍ୟ ତାଙ୍କୁ ଫଲୋ କରୁଥିଲେ ତାଙ୍କ ଆଶ୍ରମକୁ ଯିବା ଆସିବା କରୁଥିଲେ ଯେତେବେଳେ ତଦନ୍ତ କରାଗଲା ବାବାଙ୍କର ଅନେକ କଳାକାର ନାମ ପଦାକୁ ଆସିଲା ଏମିତିକି ବାବା ଚିଟ୍ଫଣ୍ଡ ଭଳି ଯେଉଁ ଦୁର୍ନୀତି ହୋଇଥିଲା ଓଡ଼ିଶାରେ ତା ଦେହରେ ମଧ୍ୟ ସଂଶ୍ଳିଷ୍ଟ ଥିବା ପଦାକୁ ଆସିଥିଲା ବାବାଙ୍କୁ ନେଇ ସାରା ଓଡ଼ିଶାରେ ତୁମ୍ବିତୋପାନ ଲାଗି ରହିଥାଏ ବାବା ଆରେଷ୍ଟ ହୁଅନ୍ତି ବାବା ଆରେଷ୍ଟ ହେଲା ପରେ ସମଗ୍ର ଓଡ଼ିଶାରୁ ଅନେକ ବାବାଙ୍କ ଉପରୁ ପର୍ଦା ହଟେ ଯେମିତିକି ସୁର ବାବା ଏବଂ ଅନ୍ୟାନ୍ୟ ବାବାମାନେ ମଧ୍ୟ କେମିତି ଲୋକଙ୍କୁ ଭୁଆଁ ବୁଲେଇ କୋଟି କୋଟି ଟଙ୍କାର ମାଲିକ ସେମାନେ ହୋଇଛନ୍ତି ତ ସବୁ ଧୀରେ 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 ଏଗୁଡ଼ା ସବୁ ଗୁମର ଖୋଲେ ବାବାଙ୍କର ତ ବାବାକୁ ଫାଇନାଲି ଜେଲ୍କୁ ପଠାଯାଏ ଏମିତି ଘଟଣା ଭିତରେ ଧୀରେ ଧୀରେ ଘଟଣା ଅନ୍ୟ ଏକ ଘଟଣା ସାମ୍ନାକୁ ଆସେ ସାରଥି ବାବାଙ୍କର ଯେଉଁ ପୋଷ୍ୟପୁତ୍ର ସତ୍ୟମ ରାଉଳଙ୍କ କଥା ସତ୍ୟମ ଯିଏକି ସାରଥୀଙ୍କର ପୋଷ୍ୟପୁତ୍ର ବୋଲି ଜଣାପଡ଼େ କିନ୍ତୁ ତାଙ୍କର ଯେଉଁ ଫେସ୍କଟିଙ୍ଗରୁ ତ ଜଣାପଡ଼େନି ସେ ପୋଷ୍ୟପୁତ୍ର ବୋଲି ସେ ଠିକ୍ ସାରଥି ବାବାଙ୍କ ଭଳି ଦେଖିବାକୁ ତ ମୁଁ ଜାଣିନି ଆକ୍ଚୁଆଲି ସାରଥି पुत्र सत्यम की कण जे आज निश्चित निश्चिंत कमेंट बक्स तो त्याप्रति मुंबई रु मुंबईर उनशे अगस्टर सत्यम आरेस्ट हय त्या पाखर बहुत एवं पैसा पत्र जबत हुए कारण एस मास्टर महिन चा सत्यम ए जिनिस कारण सी पैसापत्र देखा रखा ही करू आ आितर जे महिला निकिरै र रह। जो केन्द्रापडा डिस्ट्रिक र गए गाँ निकिरै सठ गए महिला नियातना र गए अलिगेसन आणति सारथीको उपन्य केसे सारथीको उप एफआइआर दाखल हे याइक पोलिसेसरी लोर कोर्ट होर्ट पर्यन्त केस चले धि धिरे केस चाले बेल हो बेल्जाए सत्यम ब बेल हापे सत्यमू डिसेम्बर दुरे ओडीशा हायकोर्ट जमिन जमिन प्रदान पुत्र सत्यम परे जे आश्रमर म्यनेजर ले सुरेंद्र मलिकू अगष्ट सतईश तारीखरे गिरफ करे करा जो आ, ସୈରାଟ ପାତ୍ରା କରିକି ଯିଏ ଥିଲେ ପ୍ରମୁଖ ସହାୟକ ସାରଥୀଙ୍କ ସିଏ ମଧ୍ୟ ଗିରଫ ହୁଅନ୍ତି ଏବଂ ଜଣେ ସ୍କୁଲ ଶିକ୍ଷକ ଯିଏ ସାରଥୀଙ୍କ ଭକ୍ତ ସିଏ ମଧ୍ୟ ଗିରଫ ହୁଅନ୍ତି ଏବଂ ତାଙ୍କ ଉପରେ ଗୋଟିଏ ଆଲିଗେସନ୍ ଆସେ କି ସେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ମଧ୍ୟ ଧମକ ଯେଉଁ ଏମ୍ବି ବି ଏସ୍ ଛାତ୍ରୀ ସାରଥୀଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ଦର୍ଜ କରିଥିଲେ ସିଏ ସୁରେନ୍ଦ୍ରନାଥଙ୍କ ଉପରେ ସୁରେନ୍ଦ୍ରଙ୍କ ଉପରେ ମଧ୍ୟ ଗୋଟିଏ କେସ୍ ଫାଇଲ୍ କରନ୍ତି କି ସୁରେନ୍ଦ୍ର ତାଙ୍କୁ ହତ୍ୟାର ଧମକ ଦେଉଛନ୍ତି से बारंबार सी बारम्बारे तुम केस उठे उठ जाएँ तो शेष से सेप्टेम्बर पंदर पात्र को मैं जमिन मिल जाए डबर रे सत्यम राउल को जमिन मिल जाए किंतु सारथी जे के जेहेतु सारथी सारथी केवल जौन निर्यातना नुहे चिटफंड मामला ଠକେଇ ମାମଲା ଲୋକଙ୍କୁ ଭୁଆଁ ବୁଲେଇବା ଭୋକା ବୁଲେଇବାର ମାମଲା ଏ ଇତ୍ୟାଦି ଇତ୍ୟାଦି ତାଙ୍କ ଉପରେ କେସ୍ ଥାଏ ଏବଂ ସେଠାରେ ତାଙ୍କର ଯେଉଁ ପଲଙ୍କ ସେବା ହେଉଥିଲା ବୋଲି କୁହାଯାଏ ସାରଥୀଙ୍କ ଆଶ୍ରମରେ ଯେଉଁ ନବବିବାହିତ ସ୍ତ୍ରୀ ଲୋକମାନେ ତାଙ୍କର ଯାଇ କିଛି ପଲଙ୍କ ସେବା କରନ୍ତି ଏବଂ କିଛି ଲୋକ ମଧ୍ୟ ତାଙ୍କ ଉପରେ ଆରୋପ ଆଣିଥିଲେ କି ଯାହାର ପିଲା ହେଉନଥିଲେ ତାଙ୍କୁ ସାରଥୀ ଏକୁଟିଆ ସନ୍ଧ୍ୟାବେଳେ ୟା ତାଙ୍କ ଯେଉଁ ଶୟନକକ୍ଷ ଥିଲା ସେଠାରେ ତାଙ୍କୁ ଡାକୁଥିଲେ ବୋଲି ସେଠାରେ ତାଙ୍କୁ ଖରାପ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ଆସିଥିଲା ଶେଷରେ ଜୁଲାଇ ପଚିଶ ଦୁଇ ହଜାର ଉଣେଇଶରେ ସାରଥିଙ୍କୁ ସର୍ତ୍ତମୂଳକ ଜାମିନରେ ଓଡ଼ିଶା ହାଇକୋର୍ଟ ଜାମିନ ପ୍ରଦାନ କରନ୍ତି ଆଉ ସେ ଯେଉଁ ସର୍ତ୍ତ ଥିଲା ସାରଥି ଆଶ୍ରମକୁ ଆଉ ଯାଇପାରିବେନି

ତ ସାରଥୀଙ୍କରକୁ ପ୍ରଥମ ଯେଉଁ ସର୍ତ୍ତ ରଖିଥିଲେ ହାଇକୋର୍ଟ ସେଥିଲା ସାରଥୀ ଆଶ୍ରମ ଯାଇପାରିବେନି କୌଣସି ଜାଗାରେ ସେ ସଭାସମିତି ଅବା ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ ନାହିଁ ଏବଂ ପୋଲିସଙ୍କୁ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବେ ସହାୟକ କରିବେ ଏବଂ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ମୁଖ୍ୟତଃ ଆମେ ଦେଖିଥାଉ ଯେଉଁ ପ୍ରଭାବଶାଳୀ ଲୋକମାନେ ରହିଥାନ୍ତି ସେମାନଙ୍କ ପ୍ରତି କେସ୍ ଚାଲିଥାଏ ସେମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିଥାନ୍ତି ସେମାନଙ୍କୁ ଧମକ ଦେଇଥାନ୍ତି ତ ସାରଥୀ ଯେଉଁଭଳି ସମଗ୍ର ଓଡ଼ିଶାରେ ଏକ ନିଜର କାୟା ବିସ୍ତାର କରିଥିଲେ ଲୋକମାନଙ୍କୁ ଅନ୍ଧ ବନାଉ ଲୋକମାନଙ୍କୁ ଭକୁଆ ବନାଉଥିଲେ ତାଙ୍କର ଆଜି ମଧ୍ୟ ସେମିତି କିଛି ଅନ୍ଧଭକ୍ତମାନେ ଅଛନ୍ତି ଯେଉଁମାନେ ତାଙ୍କୁ ଦେବତା ଭଳି

কথাৰে আপোনাৰ ফচি যাওঁ আপোনাৰ দেখি পাৰিব ভাৰতৰে অনেক বা মানৰ কেমি গোটেইপাৰে গোটেই কেছ পদা আছু যেমতিকি বা আশ্ৰামজী বা সুৰ বা ৰাম ৰম এমি অনেক বা অ মোক এগজাম্পলাৰে ত্লিজ আপোনাৰ ମଣିଷକୁ ପୂଜନ୍ତୁନି ଯଦି ପୂଜୁଛନ୍ତି ଭଗବାନଙ୍କୁ ପୂଜନ୍ତୁ ଭଗବାନଙ୍କୁ ଡାକନ୍ତୁ ଏବଂ ତାଙ୍କରିଠାରେ ଆସ୍ଥା ରଖନ୍ତୁ ଆଜି ପାଇଁ ଏତିକି ପୁଣି ଦେଖାହେବ ଏକ ନୂଆ କାହାଣୀ ସହିତ ତ ଦର୍ଶକ ବନ୍ଧୁ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର୍ କରନ୍ତୁ ଯାହାଦ୍ୱାରା ମୁଁ ଆହୁରି ଉତ୍ସାହିତ ଅନ୍ୟାନ୍ୟ ଭିଡ଼ିଓ ଅପଲୋଡ଼୍ କରିବି ଏବଂ ନୂଆ ନୂଆ କାହାଣୀ ଆପଣମାନଙ୍କୁ ଭେଟିଦେବି ରହୁଛି ନମସ୍କାର ଜୟ ହିନ୍ଦ ଜୟ ଭାରତ